جگن من کر سیونا کرشن لیلا کچی ہے رائنا ہے گنگا کول بسی ویاس کرتا اجوت ہے گنگا کول بسی ویاس کرتا آکھا کو چند کرشن تیرے تر سن چنتی پوری ارے کرن رو سنلے ہودرے گنلے جانی مانے جانی مانے ہو ستاي واتي بولي رنگا اوتار اسو چھنتے ڈھلے ڈھلے رنگا اوتار اسو چھنتے ڈھلے ڈھلے نٹنا گورو ہے نٹنا گورو بن مالی رنگا اوتار اسو چھنتے ڈھلے ڈھلے ماتو سے بڑھو چھتو رکھو لے گو سے بندہ پرسنہ ہڈو رے
মনের ভালি নচনা কর হে নচনা কর বনমালি মহামন্ত্র উচ্চারণ করে কৃষ্ণ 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 বলি বাবু
لقد كانت هناك مدينة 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 Thank you.
ସେ ମୋର ମାଇଁ ଘରକେ କେନ୍ତା ଗଲେ କାମ ଦେଇ ପାରିବ ନା ତୁମେ ମୋର ଦ୍ୱାରା ହେଇ ନାଇଁ ପାରେ ତୁମର ଦ୍ୱାରା ନେଇ ପାରେ ଆମର ସେ ଦୁତି ଆଡ଼େ ଦୁତି ନ ମେଡିସିନ ଅଛେ ଆଚ୍ଛା ଦୁତି କେଟା ଖରା ଆସିବେ ହେଟା କ'ଣ ଭ୍ୟାକ୍ସିନ ଅଛେ କେତେ ବେଲ ଆରେ ଯମୁନାର କୋଲେ କଦମ ମୋର ମୂଲ ଦେଖି ନାଲି ଆଜି ଜାନେ କେ ଆରେ ଯମୁନାର କୋଲେ କଦମ ମୋର ମୂଲ ଦେଖି ନାଲି ଆଜି ଜାନେ କେ ଆରେ ହୟ ଗୁତି ସୁରୁ ସେବତୀ ଚହଟ ଚପା ମୋର ଚାନ୍ଦିନୀ ରାତି ଆନି ଦେବ ସେ ତାହାକେ ଆରେ ବର୍ଷା ହେଲି ନ ଆରେ ଯମୁନାର କୋଲ କଦମ୍ବର ଦେଖିଦେଲି ଆଜି ଜନେ ଯମୁନାର କୋଲ କଦମ୍ବର ମୂଲ ଦେଖିଦେଲି ଆଜି ଜନେ ଆରେ ଭାବୁଥିଲି ଆଜି ଯମୁନାର କୋଲ ଚଣ୍ଡେ ବୋଲି ଆରେ ଭାବୁଥିଲି ଆଜି କଦମ୍ବର ମୂଲ ଚଣ୍ଡେ ଉଦିଛେ ବୋଲି ଏମି ଦୌଡି ଦୌଡି ପାସ୍କେ ଗଲାକେ ସେଟା ନୁହେଁ ରାଧା ଗୁରି କଥାରେ କହିସନ୍ ପିଲାରୁ ଡାକିନି ପିଲାରୁ ଡାକିକିନି ବୁଢା ହନୁମାନ ଦେଖିଲେ ବି ଶ୍ରୀଦେବୀ ଦେଖିଲା ବୋଲି ଲାଗ୍ସି ଯେତେବେଳେ ଗାଁ ଧରିକି ମୋର ମାଇଁ ଘରେ ଯେତେବେଳେ ମୁଡ କାନ୍ଦେ ଥରେ ଦେଖେ ଗାଧିକିରି ଅଛ ଉତଲା ତେଲ ଲେଖା ପୁରା ଭେରି ଭେରି ବିୟୁଟି ଫୁଲ ଜନ୍ ଦେଖାରେ ହେଟା ବୋଲୁଛେ ତୋର ମାଇଁ ଏତେ ସୁନ୍ଦର ଏତେ ସୁନ୍ଦର ମୋର ମାଇଁ ଯେତେବେଳେ ମୁଁ ନରଦିନ ନଦୀକି ପାଖେ ପଳେଇ ଯାଉଛେ ଦେଖିଦେଲି ଯେ ସେଟା ଜନ୍ ଦେଇଛ ସେଟା ମୋର ରାଧା ମାଇଁ ଜନ୍ ସାଙ୍ଗେ ସୁନ୍ଦର ଦିଶୁଛେ ବୋଲେ ଭାବିଲେ ଓ ମାଇଁ ଗଡ୍ ଫିଡିଲ ତମେ ଆରେ ଭାବୁଥିଲି ଆଜି କଦମ୍ବର ମୂଲ ଚଣ୍ଡେ ବୋଲି ଦୌଡି ଦୌଡି ପାଖେ ଗଲାକେ ସେଟା ଜନୁହେ ରାଧା ଦୌରି ମୁଇଁ ଦୌଡି ଦୌଡି ପାଖେ ଗଲାକେ ସେଟା ଜନୁହେ ରାଧା ଦୌରି ତାର ମୁହଁ ମୋର ମୁହଁ ମିଶି ଗଲା ଜନ୍ଦ ମାରିଦେଲା ମତେ ଆଖିଛେ ଭାଇ ପରା ମୁଁ ଯେତେବେଳେ ନଦୀ ଗଲେ ପାଖେ ତୁଲମି ବୋଲିକରି ସେଟା ମୋ ରାଧା ମାଇ ମୁଁ କେ ମୁଁ ଯେତେବେଳେ ଦେଖା ଦେଖି ହେଇଦେଲୁ ମୋତେ ଟଚ୍ କରି ଆସିବା ମିଶିଗଲା କାମ କରିଛି ତୁ କା କରିଛି ମୋବାଇଲ ନମ୍ବର ଦେଇଛି ତୁ ଆଉ ଫୋନ ନମ୍ବର ଆଣିଛି ତୁ ଫୋନ ନମ୍ବର ମୋବାଇଲ ନମ୍ବର ଅଲଗା ପାଗଲ ହଉଛୁ ରାଧା ଲାଗେ ମୁଇଁ ବି ଏନ୍ତା ପାଗଲ ହଉଛେ ଠିକ କାଲ ଲାଗେ ମୁଇଁ ସେ ପାଣି ଲାଗି ହେଇଯିବା ଆରେ ତାର ମୁହଁ ମୋର ମୁହଁ ମିଶି ଗଲା ଦନ୍ତା ମାରିଦେଲା ମତେ ଆଖିତେ ତାର ମୁହଁ ମୋର ମୁହଁ ମିଶି ଗଲା ଦନ୍ତା ମାରିଦେଲା ମତେ ଆଖିତେ ଚାନ୍ଦିନୀ ରାତି ଆଜି ଦେବ ତାହାକେ ଆରେ ଯଦି ଭେଟ କରିବେ ତା ବେଲେ ବୋଲଛେ ଆମେ ଦୁହିଲ ଗରିଶ୍ୱରୀ ଲେଖେ ବିଷ୍ଣୁ ବୋଲଛେ ଚାଲି ଯାଉଥିଲେ କହେତେ ଲୁକେ
ترجمة
ପ୍ରଭୁ ଡାକୁଥିଲେ ବୋଲିବେ ଡାକୁଥିଲେ ତୁମ ଅନୁଷ୍ଠିତ କାଲି ଆସମ୍ବର୍ଦ୍ଧନ ତୁମେ ଜେନ ନଥିଲେ ବି ମୋର ସୁନା ତମର ଜୀବନ ଦରକାର ପଳେଇ ଯିବା ଜଲ୍ଦି ପଳେଇ ଆସମ୍ବର୍ଦ୍ଧନ ଯିବୁ କୁକୁର ଦେଖିକିରି ଯିବୁ